ଓଡ଼ିଶାରେ ଉତ୍କଳ ଦିବସ ରୂପେ ପାଳନ କରାଯାଏ। କଳା, ସଂସ୍କୃତି ତଥା ଉତ୍କର୍ଷର ମାଟି ହେଉଛି ଓଡ଼ିଶା, ଯାହାର କୋଣ ଅନୁକୋଣରେ ଲୋକ ସଂସ୍କୃତି ତଥା ପରମ୍ପରାର ରଙ୍ଗ ଝଲସେ। ଏହି ଉତ୍କଳୀୟ ମାଟିର ଇତିହାସ ହେଉଛି ବହୁ ପୁରାତନ। ଏହି ଉତ୍କଳ ମାଟି 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏହା କେବଳ ଏକ ଐତିହାସିକ ଘଟଣା ନଥିଲା, ଏହା ଥିଲା ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମସମ୍ମାନ ପାଇଁ ଏକ ସଂଘର୍ଷର ବିଜୟ। କଥାରେ ଅଛି, ଭାଷା ହିଁ ଆମ ପରିଚୟ, ଆମ ସାହିତ୍ୟ ହିଁ ଆମ ସମ୍ବଳ। ଆମ ଭାଷା ସାରା ଭାରତ ବର୍ଷରେ ସ୍ୱତନ୍ତ୍ର। ଆମ ଓଡ଼ିଶା ଭୂଖଣ୍ଡ, ଯିଏକି ଭାରତର ପ୍ରଥମ ଭୂଖଣ୍ଡ, ଯିଏକି ଭାଷା ଭିତ୍ତିରେ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସଫଳ ହୋଇପାରିଛି। ଆଉ 1568 ମସିହାରେ ଓଡ଼ିଶା ତାର ନିଜସ୍ୱ ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ ଓ ପରେ ପରେ ମୋଗଲ ଓ ମରାଠାମାନେ ଏଠାରେ ରାଜତ୍ୱ ଆରମ୍ଭ କଲେ। 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ଇଂରେଜ ଶାସନ ଫଳରେ ଓଡ଼ିଶାର ଭୌଗୋଳିକ ମାନଚିତ୍ର ଖଣ୍ଡ ବିଖଣ୍ଡ ହୋଇ ରହିଥିଲା। ଓଡ଼ିଶାର ପୂର୍ବ ଓଡ଼ିଶାକୁ ବଙ୍ଗାଳୀ, ପଶ୍ଚିମ ଓଡ଼ିଶାକୁ ହିନ୍ଦୀ ଓ ଦକ୍ଷିଣ ଓଡ଼ିଶାକୁ ତେଲୁଗୁ ଭାଷାଭାଷୀ ଲୋକମାନେ ନିଜର ଅଧୀନକୁ ନେଇଥିଲେ। ଏହି ସମୟରେ ଯେଉଁ ମହାନ ବୀର ବ୍ୟକ୍ତିତ୍ୱମାନେ ନିଜର ଲେଖା ମାଧ୍ୟମରେ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ପ୍ରାଚୀର ଭଳି ଠିଆ ହୋଇଥିଲେ, ସେମାନଙ୍କ ମଧ୍ୟରେ କୁଳପୁତ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର ପ୍ରମୁଖଙ୍କ ଭୂମିକା ଅବିସ୍ମରଣୀୟ। 1886 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଉତ୍କଳ ସମ୍ମିଳନୀର ଏକ ଅତୁଳନୀୟ ଅବଦାନ ରହିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ। ଏହି ଉତ୍କଳ ସମ୍ମିଳନୀରେ ମଧୁସୂଦନ ଦାସ କହିଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁହି ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ ତୋର ମନେ।" ତାଙ୍କର ପ୍ରଚେଷ୍ଟା ଓ ଆପ୍ରାଣ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ପରିଶେଷରେ ଏତିକି କହିବାକୁ ଚାହୁଁଛି, ଆସନ୍ତୁ ଆଜିର ଏହି ପବିତ୍ର ଅବସରରେ ଆମେମାନେ ଶପଥ ନେବା ଓଡ଼ିଆ ମାଟିର ଗୌରବ ଓ ଓଡ଼ିଆ ମାଟିର ଗୌରବକୁ ଅକ୍ଷୁଣ୍ଣ ରଖିବା ଏବଂ ସାରା ବିଶ୍ୱ ଦରବାରରେ ଓଡ଼ିଆ ଜାତିର ଟେକକୁ ବଜାୟ ରଖିବା। ଏତିକି କହି ନିଜର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।